ପୂଜା ତମ ପାଖରେ ପଇସା ଅଛି 400 ଟଙ୍କା ଦେଇଥାଅ ନା। ନାହିଁ ମୋ ପାଖରେ। ରୁହ ଟିକେ ଶାନ୍ତିରେ ଟିକେ ପାଣି ପିଇବା ପାଇଁ ବି ଦେବନି ମତେ। ଖାଲି ପଇସା ଦେ, ଖାଲି ପଇସା ଦେ। ନା ନାହିଁ ପା କହିଲି। ସତରେ ତମ ପାଖରେ ପଇସା ନା ନାହିଁ? ନାହିଁ। ମତେ ଶାନ୍ତିରେ ଟିକେ ପାଣି ପିଇବା ପାଇଁ ଟିକେ ଦିଅ। ମତେ 300 ଟଙ୍କା ହେଲେ ଦିଅ। ମୁଁ ଦେଇପାରିବିନି। ମତେ କେଉଁଠୁ ଆଣିବି ମୁଁ? ଥିଲେ ସିନା ମୁଁ ଦେବି। ଟିକେ ନିହାତି ଦରକାର ଥିଲା। ଆରେ ନାହିଁ। ଏଠି କଣ ଚାଲିଛି? ହାଁ ଏଟା ବୋଇତାଳୁଟା। ଆଉ ତମ ସେଇ ତାରେ କଣ କରୁଛ ତୁମେ? ବୋଇତାଳୁଟା ସେଟା ଧରିକି କଣ କରୁଛ? ହାଁ ଏଠି ଚୁରି କରୁଛ ନା? ହେଁ ମୋ ଠେକିରେ ପଇସା କାଢି ଚୁରି କରୁଛ ତମେ ନା? ଏମିତି କଲେ ମହାପାପ। ରଖ। ମା ମୁଁ ପଇସା ନେଇଗଲେଣି। ମା ମୁଁ ପଇସା ନେଇଗଲେଣି। ବୋଉଲୋ ମୋ ପଇସା ମୋ ପଇସା ଏ ଦିଅ। ଦେଖେ କେତେ ଟଙ୍କା ଆଣିଛ? ହତ କୁହ ମରଣ କୁହ ମତେ ଦେଖାଅ। ମା କାଇଁ ଦେଖ ମୁଁ ଖାଲି 100 ଟଙ୍କା ନେଇଛି। ମୁଁ ବେଶୀ ନେଇନି। 100 ଟଙ୍କା ନେଇଛି। 100 ଟଙ୍କା ନେଇଛି। ତୁମେ ଏଡେ ବଡ ଚୋର ତୁମେ। ତୁମେ ଘର ଲୋକକୁ ତୁମେ ଚୋରି କହୁଛ? ତୁମେ ଘର ଲୋକକୁ ଚୋରି କହୁଛ? ମୋ ପକେଟରେ ଯେତେବେଳେ 100 ଟଙ୍କା ଥାଏ ହେଲା, ଆଉ କାଚିତା ଦେଇଥିବି ଭୁଲରେ, ତା ପରଦିନ ପ୍ୟାଣ୍ଟ ଶୁଖେଇଲା ପରେ ମୁଁ ସେ 100 ଟଙ୍କା ବି ପାଇନି। କିଆଡେ ଦିଏ ଯାଇ ସେ ପଇସା? ସେଇଟା ମୁଁ ଜାଣିନି। ଏ ଠେକିରେ ଯାହା ସବୁ ରହିବ ମୋ ପଇସା ସବୁ। ମୋ ପଇସା ଦିଅ ମତେ। ମୁଁ ପୁରେଇ ଦିଅ। ଦିଅ ମୁଁ ପୁରେଇ ଦିଅ। ଦିଅ ମୁଁ ପୁରାଉ। ମୋ ପକେଟରେ ସେଦିନ ଥିଲା 400 ଟଙ୍କା ଗଲା କେଡେ? ମୁଁ ଜାଣିନି ସେ ସବୁ। ତମେ ଦିଅ। ତୁମେ ତ ଲୁଗା କାଚିଥିଲ ମୋର। ଶୁଣ ଲୁଗା କାଚୁଛି କାହା ପାଇଁ? ତୁମ ପାଇଁ ନା। ତୁମ ଡ୍ରେସ୍ ଗୁଡା କାଚୁଛି ତ ପଇସାଟେ କାହାର? ଗୋଟେ କାମ ଆଣି ରଖୁନ, ସେ କାଟିଦବ। ତାକୁ ମାସକୁ ମାସ ପଇସା ଦବ ତାକୁ। ଦିଅ 400 ଟଙ୍କା ଦରକାର। ଦିଅ ପୁରା। ପଇସା ନେଇ ପଳଉଛ ତମେ। କେଟେ ବଡେ ଭକୁଆ ଟିକେ ତମେ। ହଁ 200 ଟଙ୍କା ଦିଅ। ସେଠି ପୁରୀ ଦବ। 500 ଟଙ୍କା ଦଉନ ଗୋଟେ। ସେ ମୋ ଠିକ୍ ନା 500 ଟଙ୍କା ପୁରା ହେଇନି। 400 ଟଙ୍କା ଭିକାରୀକୁ ଭିକ ମାଗୁଛ? ଶୁଣ ତମ ଘର କାମ କରୁଛି ମୁଁ। ବେଲା ବାନ୍ଧୁଛି ସେଥିପାଇଁ ତୁମେ କାମ କରନି। ହଉ ଠିକ ଅଛି ତାହେଲେ। ମୁଁ କାଲି ଗୋଡକୁ ଗୋଡ ନଦିକି ମୁଁ ତାହେଲେ ହଉଛି ରହିବି ହେଲା। ବାବା ଚାଲି ଦେଖୁଛୁ ନା।